ନନ୍ଦନ ବୋଲି ଗୋଟେ ଜଙ୍ଗଲଟେ ଥିଲା। ସେହି ଜଙ୍ଗଲରେ ଗୋଟେ ଛୋଟ ପକ୍ଷୀଟେ ବି ରହୁଥିଲା, ଯାହାର ଦୁଇଟି ପାଟି ଥିଲା। ଦୁଇଟି ପାଟି ଥିବାରୁ ସେହି ପକ୍ଷୀଟି ଅନ୍ୟ ପକ୍ଷୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଜବ ଦେଖାଯାଉଥିଲା। ସେହି ପକ୍ଷୀଟି ବାଉଁଶ ଗଛରେ ବସା ବାନ୍ଧିକି ରହୁଥିଲା। ଦିନେ ସେହି ପକ୍ଷୀଟି ଖାଦ୍ୟ ସନ୍ଧାନରେ ଜଙ୍ଗଲରେ ବୁଲୁଥିଲା। ହଠାତ୍ ପକ୍ଷୀଟିର ଡାହାଣ ଆଖି ଗୋଟେ ଲାଲ ଫଳଟାକୁ ଦେଖିଲା। ଏହା ଦେଖିବା ମାତ୍ରେ ହିଁ ସେହି ପକ୍ଷୀଟିର ପାଟିରେ ଲାଳ ଆସିବା ଆରମ୍ଭ ହେଇଗଲା। ସେଠୁ ସେ ଶୀଘ୍ର ଲାଲ ଫଳକୁ ଖାଇବାକୁ ଆଗକୁ ବଢ଼ିଲା। ତାପରେ ପକ୍ଷୀଟି ସେହି ଫଳ ପାଖରେ ପହଞ୍ଚିଲା, ଆଉ ସେହି ପକ୍ଷୀଟିର ଡାହାଣ ପାଟି ଫଳକୁ ବହୁତ ଆନନ୍ଦରେ ଖାଇବାକୁ ଲାଗିଲା। ବାମ ପାଟିଟି ବାରମ୍ବାର କହୁଥିଲା, ମୋତେ ଟିକେ ଖାଇବାକୁ ଦେ, ମୋତେ ଟିକେ ଖାଇବାକୁ ଦେ, ଆଉ ଡାହାଣ ପାଟି ଆଡ଼କୁ ଚାହିଁ ରହିଥିଲା। କିନ୍ତୁ ଡାହାଣ ପାଟିଟି କିଛି ନ ଶୁଣି ଚୁପଚାପ ଫଳଟି ଖୁସିରେ ଖାଉଥିଲା। ତାପରେ ବାମ ପାଟିଟି ପୁଣି ଡାହାଣ ପାଟିକୁ କହିଲା, ମୋତେ ଟିକେ ଖାଇବାକୁ ଦେ। ଏହା ଶୁଣିବା ମାତ୍ରେ ଡାହାଣ ପାଟିଟି ବହୁତ ରାଗିଗଲା, ଆଉ କହିଲା, ଆମ ଦୁହିଁଙ୍କର ପେଟ ତ ସମାନ। ଯଦି ମୁଁ ଖାଏ, ଏହା କେବଳ ମୋ ପେଟକୁ ଯିବନି, ଏହା ଆମ ଦୁହିଁଙ୍କ ପେଟକୁ ଯିବ। ଏହା କହିକି ପୁଣି ଖାଇବାକୁ ଲାଗିଲା। ତାହା ପରଦିନ ପକ୍ଷୀଟି ପୁଣି ଖାଦ୍ୟ ଖୋଜିବାକୁ ଜଙ୍ଗଲରେ ବୁଲିବାକୁ ଲାଗିଲା। କିଛି ବାଟ ବୁଲିବା ପରେ ବାମ ପାଟିର ଆଖି ଏକ ଚମତ୍କାର ଫଳ ଉପରେ ପଡ଼ିଲା, ଯାହା ବହୁତ ଚକଚକିଆ ଦେଖାଯାଉଥିଲା। ସେ ଶୀଘ୍ର ସେହି ଫଳ ଆଡ଼କୁ ଉଡ଼ିଗଲା। ତାପରେ ସେ ଯେତେବେଳେ ସେହି ଫଳଟି ଖାଇବାକୁ ଯାଉଥିଲା, ଠିକ୍ ସେତିକିବେଳେ ଗୋଟେ ପାଖରେ ବସିଥିବା କାଉ ସେହି ଫଳଟି ନ ଖାଇବାକୁ ଚେତାବନୀ ଦେଇଥିଲା, ଆଉ କହିଥିଲା, ଏହି ଫଳଟି ବହୁତ ବିଷାକ୍ତ। ଏହାକୁ ଜମା ବି ଖାଇବାକୁ ଚେଷ୍ଟା କରନି, ନହେଲେ ତମେ ସଙ୍ଗେ ସଙ୍ଗେ ମରିଯିବ। ଏହା ଶୁଣି ଡାହାଣ ପାଟି ମଧ୍ୟ ଡରିଗଲା, ଆଉ ବାମ ପାଟିକୁ ସେହି ଫଳ ନ ଖାଇବାକୁ ଅନୁରୋଧ ମଧ୍ୟ କଲା। କହିଲା, ଏହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହାକୁ ଖାଇବ ମାନେ ଆମ ଶରୀର ମୃତ ହେଇଯିବ। କିନ୍ତୁ ବାମ ପାଟିଟି ଡାହାଣରୁ ପ୍ରତିଶୋଧ ନେବାକୁ ଚାହୁଁଥିଲା। ସେ ଜମା ବି ତା କଥା ଶୁଣିଲା ନାହିଁ। ସେହି ଫଳଟିକୁ ଖାଇବାକୁ ଆରମ୍ଭ କରିଦେଲା। ସେହି ଫଳ ଖାଇବା ମାତ୍ରେ ହିଁ ଚଢ଼େଇଟି ତଳେ ପଡ଼ିକି ମରିଗଲା। ବନ୍ଧୁଗଣ, ଆଜିକାଲିକା ଦୁନିଆରେ ଦେଖାଯାଏ ଯେ ସମାନ ପରିବାରର ଲୋକମାନେ ପରସ୍ପର ପ୍ରତି ଈର୍ଷା କରନ୍ତି ଏବଂ ପରସ୍ପର ସହିତ ଶତ୍ରୁତା ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ବି ସେମାନେ ପରସ୍ପରକୁ କ୍ଷତି ପହଞ୍ଚାଇବାକୁ କି ପରସ୍ପର ଠାରୁ ପ୍ରତିଶୋଧ ନେବାକୁ ଚିନ୍ତା କରନ୍ତି, ସେତେବେଳେ ସମଗ୍ର ପରିବାର କ୍ଷତିଗ୍ରସ୍ତ ହୁଅନ୍ତି। ସେଥିପାଇଁ ପରସ୍ପର ସହିତ ବନ୍ଧୁତ୍ୱପୂର୍ଣ୍ଣ ରୁହନ୍ତୁ, କାରଣ ଯଦି ପରିବାରର ଜଣେ ସଦସ୍ୟ ମଧ୍ୟ କିଛି ଭୁଲ କରନ୍ତି, ତେବେ ସମଗ୍ର ପରିବାରର କ୍ଷତି ହୁଏ। ଏହା ହେଉଛି ଏହି କାହାଣୀଟିର ଶିକ୍ଷା।